ଏକ ହରିପୁର ଗ୍ରାମ ବୋଲି ଗ୍ରାମ ଥିଲା। ସେଇ ଗ୍ରାମର ହିନ୍ଦୁ ବାସିନ୍ଦା ମାନେ ଥିଲେ। ସେଠିକାର ରାଜା ଏକ ମୁସଲିମ ରାଜ୍ୟ ଚାଲୁଥିଲା। ସିଏ ଦିନେ ଭାବିଲେ ଯେ ହିନ୍ଦୁ ରାଷ୍ଟ୍ର ବଡ଼ ହୋଇଯିବ ବୋଲି ସିଏ ତାଙ୍କ ମନ୍ତ୍ରୀକୁ ଆଦେଶ ଦେଲେ ଯେତିକି ହିନ୍ଦୁ ଅଛନ୍ତି ତାଙ୍କ ସମସ୍ତଙ୍କ ମୁଣ୍ଡ କାଟ କରିବା ପାଇଁ। ଏହା ଶୁଣି ସବୁ ହିନ୍ଦୁ ଭାଇମାନେ ଘର ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଲେ ଓ ବାଟରେ ସିଏ ଗଲା ପରେ ଦେଖିଲେ ଯେ ଏକ ନଦୀ ପାରି କରିବା ପାଇଁ ତାଙ୍କ ପାଖରେ କିଛି ନଥିଲା, ନୌକା ବି କିଛି ନଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ପିଣ୍ଟୁକୁ ଆଶୀର୍ବାଦ ଦେଲେ, କହିଲେ ଲାଠି ତୁ ଯେଉଁଠି ଲଗେଇବୁ ସେ ନଦୀ ଶୁଖିଯିବ। ଏହା କହି ସେ ନଦୀ ଉପରକୁ ଲାଠିଟା ମାରିଲେ, ସେ ନଦୀ ଦିଭାଗ ହେଇଗଲା। ଏହା ଦେଖି ସବୁ ଆଶ୍ଚର୍ଯ୍ୟ ହେଇ ରହିଗଲେ। ଏ କେମିତି ହେଲା? ଭଗବାନଙ୍କୁ ସମସ୍ତେ ଡାକି ଧନ୍ୟବାଦ ଦେଲେ। ଏହା ପିଣ୍ଟୁକୁ ବି ବହୁତ ଖୁସି ହେଲେ। ଖୁସି ହେଇ ସବୁ ଭାଇମାନେ ବହୁତ ଖୁସିରେ ଆନନ୍ଦ ହେଇଗଲେ। ଭଗବାନ ଆମର ଦୁଃଖ ଶୁଣିଲେ। ଏହା କହି ସେ ସମସ୍ତେ ବହୁତ ଖୁସିରେ ଭଗବାନଙ୍କୁ ଡାକୁଥାନ୍ତି, ହେ ଭଗବାନ ତମେ ଆମର ସାହା। ଏହା କହି ସବୁ ଯେତିକି ଅଛନ୍ତି ହିନ୍ଦୁ ଭାଇମାନେ ସମସ୍ତେ ଭଗବାନଙ୍କୁ ଡାକିଲେ, ଭଗବାନ ତମେ ନଥିଲେ ଆମର ଏବେ କ'ଣ ହେଇଥାନ୍ତା। ଏହା କହି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ ଓ ଗୁହାରି କରି ନମସ୍ତେ କଲେ। ସମସ୍ତେ ଖୁସିର ଆନନ୍ଦର ବହୁତ ଖୁସିର ସୀମା ରହିଲାନି। ଏତେ ଖୁସି ହେଇଗଲେ ତାଙ୍କ ଠିକଣା ବି ହଜିଗଲା। ଏହା ଦେଖି ସବୁ ଆଶ୍ଚର୍ଯ୍ୟ ହେଇ ରହିଗଲେ। ଏହାପରେ ସେ ବାଟ ଦେଇ ଆସିଲା। ପିଣ୍ଟୁ ଆଗରେ ଚାଲିଥାଏ, ତାଙ୍କ ପ୍ରଜା ସବୁ ପଛରେ ଚାଲିଥାଏ। ପିଣ୍ଟୁଙ୍କୁ ଦେଖି ପିଣ୍ଟୁ ମଝିରେ ଠିଆ ହେଇ ଏ ଦୃଶ୍ୟକୁ ଦେଖିଲେ। ସମୁଦ୍ର ଭିତରେ ଦୃଶ୍ୟକୁ ଦେଖି ବହୁତ ଖୁସି ହେଇଗଲେ। ଖୁସି ହେଲା ପରେ ସେ ତାଙ୍କ ସାଙ୍ଗସାଥୀକି କହିଲେ, ଭାଇମାନେ ଏବେ ଆସନ୍ତୁ, ମୁଁ ଯାଉଛି ଆଗରେ, ତମେ ମୋ ପଛେ ଆସ। ସବୁ ଆଶ୍ଚର୍ଯ୍ୟଜନକ ହେଇ ସବୁ ସମୁଦ୍ର ମଝିରେ ଠିଆ ହେଇ ଦେଖୁଥାନ୍ତି। ସବୁ ଭାବନ୍ତି ଏ ସ୍ୱପ୍ନ ଦେଖୁନାହାନ୍ତି ତ। ଏହା ଭାବି ମଝିରେ ଠିଆ ହେଇଥାନ୍ତି। ଏମିତି ମନୋହରା ଦୃଶ୍ୟ କେବେ ଜୀବନରେ ଦେଖି ନାହାନ୍ତି। ଏହା ଦେଖି ପୁଣି ଆଗକୁ ବଢ଼ିଗଲା। ଆଗକୁ ଗଲା ପରେ ତାଙ୍କ ସୈନିକ ବି ତାଙ୍କ ପଛେ ଆସୁଥିଲେ। ସେ ବାହାରି ଆସି ପୁଣି ଲାଠିଟେ ମାଇଲେ। ସେ ପାଣି ସବୁ ସେ ଯେତିକି ତାଙ୍କ ସୈନିକ ଆସୁଥିଲେ ସେ ସୈନିକ ସବୁ ବୁଡ଼ି ମରିଗଲେ। ଏହା ଦେଖି ସବୁ ଆକାବାକା ହେଇଯାଆନ୍ତି, ଏ କେମିତି ସମ୍ଭବ ବୋଲି ଭାବୁଥାନ୍ତି। ଫିର ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଜୁହାର ହୋଇ ପୁଣି ଆଗକୁ ବଢ଼ି ଚାଲିଲେ। ଆଗରେ ଯାଇ ଏକ ଦୀପ ପାଇଲେ। ସେ ଦୀପର ସମସ୍ତେ ତମ୍ବୁ ଟାଣି ରହିଲେ ଓ ପିଣ୍ଟୁକୁ ବହୁତ ଧନ୍ୟବାଦ ଦେଲେ। ପିଣ୍ଟୁ ତମେ ଏପରି କେମିତି କରିପାରିଲ? ପିଣ୍ଟୁ କହିଲେ ଏସବୁ ଭଗବାନଙ୍କ ଆଶୀର୍ବାଦ। ଭଗବାନ ମୋ ଉପରେ ଆଶୀର୍ବାଦ କଲେ ବୋଲି ମୁଁ ସବୁ କରିପାରିଲି। ଏହା ଶୁଣି ସବୁ ବି ଖୁସି ହେଇଗଲେ ଓ ଭଗବାନଙ୍କୁ ଡାକିଲେ, ହେ ଭଗବାନ ତମେ ଆମର ରକ୍ଷା କରିଦେଲ। ଏହା କହି ସବୁ ବହୁତ ଖୁସିରେ ଆନନ୍ଦରେ ପିଣ୍ଟୁକୁ ଧନ୍ୟବାଦ ଜଣାଇଲେ। ପିଣ୍ଟୁ ଯାଇ ଭଗବାନଙ୍କ ପାଖକୁ ପାହାଡ଼ ଉପରେ ଯାଇ ଭଗବାନଙ୍କୁ ଡାକିଲା। ଭଗବାନ ତାଙ୍କୁ ଏକ ଏଣ୍ଡୁକ ରୂପରେ ଦେଖାଦେଲେ। ଦେଖାଦେଇ ପିଣ୍ଟୁ ତମେ ଯାଅ, ମୁଁ ତମ ଉପରେ ବହୁତ ଖୁସି ଅଛି। ତମେ ଯାହା ଚାହିଁବ ତାହା କରିପାରିବ। ମୋ ଆଶୀର୍ବାଦ ତମ ଉପରେ ଅଛି। ପିଣ୍ଟୁ ଏହା ଶୁଣି ମୁଣ୍ଡ ନଇଁଦେଲା। ନଇଁକି ଭଗବାନଙ୍କୁ କହିଲା, ହେ ଭଗବାନ ତମେ ତ ମୋ ଦୁଃଖ ଶୁଣିଲ, କିନ୍ତୁ ମୁଁ ଏବେ କ'ଣ କରିବି? ୟାଙ୍କୁ ନେଇକି ସମସ୍ତେ ମୋ ସାଙ୍ଗରେ ରହିଛନ୍ତି, ମୁଁ କ'ଣ କରିବି? ଆପଣଙ୍କୁ କେମିତି ତାଙ୍କ ଦର୍ଶନ ଦେବେ? ଏହା କହିକି ଭଗବାନ କହିଲେ, ତମେ ଯାଅ ଦୁଇଟି ଶିଳ୍ପୀ ଆଣ। ସେ ଶିଳ୍ପୀରେ ତମେ ଖାଲି ଧର, ମୁଁ ଅଟୋମେଟିକ୍ ସବୁ ଲେଖା ହେଇଯିବ। ଏହା କହି ସେ ଦୁଇଟି ପଥରକୁ ଧରିଲେ। ସେ ପଥର ଉପରେ ସବୁ ଅଟୋମେଟିକ୍ ଲେଖା ହେଇଗଲା। ଏହା ଦେଖି ପିଣ୍ଟୁ ବି ଆଶ୍ଚର୍ଯ୍ୟ ହେଇଯାଉଥାଏ। ସେ ଏଣ୍ଡୁକା ହେଇ ସେଇଠି ରୁହନ୍ତି। ସେ ଏଣ୍ଡୁକାନି ସେ ଭଗବାନ ରୂପରେ ଏଣ୍ଡୁକା ହେଇ ଆସିଥିଲେ। ଭଗବାନ କହିଲେ, ତମେ ନେଇ ତମ ପ୍ରଜାଙ୍କୁ ସମସ୍ତିକି ଦେଖ। ଇଏ ପିଣ୍ଟୁ ନେଇ ତାଙ୍କୁ ସମସ୍ତିକି ଦେଖେଇଲେ ଯେ ଇଏ ଭଗବାନ ଲେଖିଛନ୍ତି, ଆଉ ସବୁ ଦେଖ। ସମସ୍ତେ ବି ଦେଖିଲେ, ଆଶ୍ଚର୍ଯ୍ୟଜନକ ହେଇ ଦେଖିଥାନ୍ତି, ଏସବୁ କ'ଣ ହେଉଛି? ଆମେ ସ୍ୱପ୍ନ ତ ଦେଖୁନାହୁଁ। ଏହା ଭାବି ସବୁ ପିଣ୍ଟୁ ସମସ୍ତିକି ଦେଖେଇଲା। ସବୁ ବହୁତ ଖୁସିର ଆନନ୍ଦରେ ଦେଖୁଥାନ୍ତି। ପିଣ୍ଟୁ କହିଲେ ଯେ ଭଗବାନ ମୋତେ କହିଛନ୍ତି ଆମେ ଏଇଠି ବସ୍ତି ବନେଇବା, ଆମର କିଛି ଅସୁବିଧା ହେବ ନାହିଁ। ଏହା ଶୁଣି ସବୁ ବି ଖୁସି ହେଇଗଲେ। କହିଲେ ଯାହା ହଉ ଏତେ ଦିନ ପରେ ଭଗବାନ ଆମ ଦୁଃଖ ଶୁଣିଛନ୍ତି ବୋଲି ଭାବି ସମସ୍ତେ ଖୁସିରେ ଆନନ୍ଦରେ ହେଇଗଲେ। ସେଠୁ କ୍ୱେଶ୍ଚନ୍ କଲେ ଯେ ଆମେ ଖାଇବା କ'ଣ? ଆମେ ତ ଏଠି ରହିଯିବା, ଖାଇବା ପାଇଁ କିଛି ନାହିଁ, ସମୁଦ୍ର ପାଣି ପିଇ ପାରିବା, ଖାଇବା। ପିଣ୍ଟୁ କହିଲେ ଯେ ଏ ଶିଳ୍ପୀରେ ଲେଖା ହେଇଛି ଆମେ କେମିତି ଚାଷ କରିବା, କେମିତି କ'ଣ କରିବା, ସବୁ କିଛି ୟା ଦେହରେ ଲେଖା ହେଇଛି। ତମେ କେହି ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଏତିକି କହି ଗପଟି ସରିଲା। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।